ସ୍ୱର୍ଗରୁ ତିଆରି ହୋଇ ଆସିଥାନ୍ତି ଏହି ତିନି ନାମର ଯୋଡ଼ି। ଏମାନଙ୍କୁ କେହି କେବେ ବି ଅଲଗା କରିପାରନ୍ତିନି। ଆଜି ଆମେ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି ତିନୋଟି ନାମର ଯୋଡ଼ି ସମ୍ବନ୍ଧରେ କହିବୁ, ଯାହା ସ୍ୱର୍ଗରୁ ହିଁ ବନି ଆସିଛନ୍ତି। ତେବେ ଆସନ୍ତୁ ଜାଣିବା କିଏ ସେହି ଭାଗ୍ୟଶାଳୀ ଯୋଡ଼ି। ସମସ୍ତଙ୍କ ଜୀବନରେ ବିବାହର ନିଷ୍ପତ୍ତିକୁ ବହୁତ ଗୁରୁତ୍ୱ ସହ ନେଇଥାନ୍ତି। ସବୁ ଯୁବା ଯୁବତୀ ନିଜ ବିବାହକୁ ନେଇ ଅନେକ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। ପ୍ରାୟତଃ ଗୁରୁଜନଙ୍କ ମୁହଁରୁ ଶୁଣିବାକୁ ମିଳେ କି ଯୋଡ଼ି ସ୍ୱର୍ଗରୁ ତିଆରି ହୋଇ ଆସିଥାଏ, ସେମାନେ ଦିନେ ନା ଦିନେ ନିଶ୍ଚିତ ଭାବେ ଏକାଠି ହୋଇଥାନ୍ତି। ପ୍ରଥମରେ ଏନ୍ ଏବଂ ଏସ୍ ନାମ ଥିବା ଯୋଡ଼ି। ଏହି ନାମର ଯୋଡ଼ି ବିନା କିଛି କହି ପରସ୍ପରର ମନ କଥାକୁ ଜାଣି ଯାଇଥାନ୍ତି। ପରସ୍ପର ଠାରୁ ଦୂରେଇ ଥିବା ଅବସ୍ଥାରେ ମଧ୍ୟ ଏମାନଙ୍କୁ ନିଜ ପାର୍ଟନରଙ୍କ ମନ କଥା ଜଣା ପଡିଯାଏ। ଏମାନେ ପରସ୍ପର ଉପରେ ଖୁବ୍ ଅଧିକ ଭରସା ମଧ୍ୟ କରିଥାନ୍ତି। ଦ୍ୱିତୀୟରେ କେ ଏବଂ ଟି ନାମର ଯୋଡ଼ି। ଏହି ନାମର ଯୋଡ଼ି ସମ୍ପୂର୍ଣ୍ଣ ବିଶ୍ୱସ୍ତତାର ସମ୍ପର୍କକୁ ନିଭାଇବା ନିମନ୍ତେ ପ୍ରୟାସ କରିଥାନ୍ତି। ଏମାନେ ସମସ୍ତ ପରିସ୍ଥିତିରେ ପରସ୍ପରର ସାଥ ମଧ୍ୟ ଦେଇଥାନ୍ତି। ଯଦି ଜଣେ କୌଣସି କାରଣବଶତଃ କମଜୋର ପଡ଼ିଯାଏ, ତେବେ ଅନ୍ୟ ଜଣେ ମଜବୁତ ରହି ତାଙ୍କୁ ସାହାରା ମଧ୍ୟ ଦେଇଥାନ୍ତି। ଏମାନେ ପରସ୍ପରକୁ କେବେ ମଧ୍ୟ ଧୋକା ଦେଇନଥାନ୍ତି। ତୃତୀୟରେ ଏ ଏବଂ ଏସ୍ ନାମର ଯୋଡ଼ି। ଏମାନଙ୍କ ମଧ୍ୟରେ ଝଗଡ଼ା ହୁଏ ସତ, କିନ୍ତୁ ଅଳ୍ପ ସମୟ ମଧ୍ୟରେ ସମାପ୍ତ ମଧ୍ୟ ହୋଇଯାଏ। ଏହି ଦୁଇ ନାମର ବ୍ୟକ୍ତି ନିଜ ପାର୍ଟନରକୁ କେବେ ମଧ୍ୟ ମିଛ କହିନଥାନ୍ତି। ଏମାନେ ଉଭୟଙ୍କର ପସନ୍ଦ ତଥା ନାପସନ୍ଦର ମଧ୍ୟ ବହୁତ ଭଲ ଭାବେ ଧ୍ୟାନ ରଖିଥାନ୍ତି। ଏମାନଙ୍କ ମନ ଓ ଧ୍ୟାନ ପରସ୍ପର ପ୍ରତି ହିଁ ସ୍ଥିର ରହିଥାଏ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।